नमस्कार अपराह्न प्राइम को स्वागत करुछु माधुरी प्रथमे हेडलाइंस कोविड रोगी ना जानवर बारीपदा स्थित कोविड हॉस्पिटल आसला संवेदनहीनतार दृश्य शौचालय चटाण में गड़ी छटपटे होती रोगी प्रश्न पचार प्रसंग को एडाई कले स्वास्थ्य मंत्री बालेश्वर जिलार बात्या अंचल केन्द्रमंत्री धर्मेन्द्र प्रधान प्रभावित लोकों कले आलोचना सिमुलिया सरो बाहनगा अंचल स्थित अनुधान साथ मंत्री प्रताप षडंगी बात्या बन्या जो जलसंपद विभाग 87 कोटी क्षयक्षति प्राथमिक रिपोर्ट देला विभाग बालेश्वर एवं भी किसी अंचल जलमग्न बहुमात्र प्रभावित हो लुणबंध फायर स्टेशन छक मद्यप युवकों उन्मत्त कांड प्रतिक्रिया रखिले परिवहन मंत्री पद्मनाभ बेहरा युवकों सह नहीं कौन से संपर्क गतकाल मंत्री ना नहीं हंगामा करते युवक पुणे बीजेडी कर्मी गुंडाराज बीजेपी कर्मी को आक्रमण करी कले लहुलुहाण चांदपाली विधायक व्यामकेश राय गांव में संघर्ष भद्रक कांड कारण पंचायत स्वामी स्त्री गुरुतर आसिया संपूर्ण खबर को कोविड रोगी ना जानवर बारीपदा कोविड हॉस्पिटल आसला हृदय विदारक दृश्य हॉस्पिटल शौचालय बेस दयनीय अवस्था पड़ रही रोगी एमानकु ना मिलुछि स्वास्थ्य सेवा ना मिलुछि औषध बारीपदा स्थित बांकी सोलोठारे खोलिथिबा कोविड हॉस्पिटल एभली चलिछि स्वास्थ्य सेवा जहाँकि सरकार को स्वास्थ्य सेवा उपर अंगुल उठाई कोविड मैनेजमेंट ना सरकार भावा नेउछन्ते किंतु ए चित्र ही प्रकृत सत्य को पदारे पकाई घटना परे जिलापाल विशेषज्ञ टीम सहित घटनास्थल परिदर्शन करते तेरे प्रश्न उठुचे जिलापाल केवल स्थिति अनुध्यान कले ना कौन से पदक्षेप ने सेपटे प्रश्न पचार प्रसंग को एडाई कले स्वास्थ्य मंत्री कोविड हॉस्पिटल रे सब डॉक्टर्स एंड नर्सेस बेस्ट एफर्ट दूसरी भल मैनेजमेंट करने जहाँ भी पेशेंट मान तरफ फीडबैक भी नौ एंड फीडबैक जहाँ भी किसी गैप रोच तुरंत एड्रेस कर एंड अप्रोप्रिएट एक्शन से नि सिस्टम को स्ट्रीम लाइन हॉस्पिटल मैनेजमेंट तरफ भी एवं डिस्ट्रिक्ट एडमिनिस्ट्रेशन तरफ भी आम डिस्ट्रिक्ट एडमिनिस्ट्रेशन भी टीम से स्टेशन होंड आम चेष्टा रोच जो भी पेसेंट्स आसुंट गुड क्वालिटी ट्रिटमेंट प्रोवाइड कर स्टे कंफर्टेबल एंड प्रॉपर्ली हो पारूप सब व्यवस्था कराई जहाँ भी कंप्लेन आसुची जहाँ भी फीडबैक आसुची से इंक्वायरी करुचु एंड ये कंप्लेन भी अच्छे से इंक्वायरी करा जाए एंड अप्रोप्रिएट एक्शन आम तुरंत से ना सेमती किसी ना खावापी बहुत भल व्यवस्था से समस्त को अटेंड कराई जदि गोटे केस रे जहाँ कंप्लेन आसी डिटेल्ड इंक्वायरी इंस्ट्रक्शन दिखाई एंड हॉस्पिटल अथॉरिटीज को भी एक्सप्लेनेशन मगाई इंक्वायरी पर जहाँ भी रिपोर्ट आसो ता हिसाब से आम एक्शन से केन्द्रमंत्री धर्मेन्द्र प्रधान आकाशमार्गरु बालेश्वर जिलार बात्या प्रभावित अंचल परिदर्शन करिछते आकाशमार्गरु बालेश्वर जिलार सिमुलिया सोर बाहनका अंचल स्थिति अनुध्यान करिछते आकाशमार्गरु स्थिति परखिबा परे बन्या प्रभावित अंचल परिदर्शन रे केन्द्रमंत्री धर्मेन्द्र प्रधान त्रिकोणिया ग्राम पंचायत अंतर्गत चारिगोछिया साथो ग्राम पंचायतर मुहाण तथा अन्यान्य बात्या प्रभावित अंचल बुली देखिछते केन्द्रमंत्री प्रताप षडंगी धर्मेन्द्र बात्या अंचल परिदर्शन कर बुढ़ा बलंग कूल घाई भांगिगला बुढ़ा बलंगे जेहेतु बलराम गढ़ी मुहाण पाखे अंचलटा
एटी जुआर बेले जो सामान्य जुआर है इटी लुणी पा आसी जाए लुणी पा आसी जाइला भितर को जिते घाई भांगिगला अंचल लुणी पा मड़ जाए आम गाँव में आसिक देख लु अनेक जमीरे जो फसल थिला जो घास थिला कि मान्य वृक्ष लता सब थिला जली जाए माछ बहुत तो मरीगले दुई दिन तले प्रधानमंत्री ओडिशा आसी थिले आकाश मार्गरु भी ए अंचल रे तांकु आमे देखे कि नहीं थिलु गत काली मु जाई थिली भद्रक केन्द्रापड़ा अंचल को आज मु बालेश्वर अंचल को आसी उपकूल अंचल रे स्थायी भाव किमती अंचल को सुरक्षित कर लुणी पा तो समुद्र रही तो बात्या तूफान उपकूल अंचल गोटे नियमित विषय किंतु विज्ञान आउ टेक्नोलॉजी को उपयोग करके साइंस एंड टेक्नोलॉजी को उपयोग करके पर्यावरण को ध्यान रखिक कौ भाई भाव उपकूल अंचल जनबसती को चाष बास माछ चाष को सुरक्षित करिबा तापाई भारत सरकार दीर्घ मियादी योजना बनेना पाई राज्य सरकार को सेदन प्रधानमंत्री परामर्श देचंती बात्या व बन्या जको जलसंपद विभाग 87 कोटी क्षयक्षति क्षयक्षति ने सरकार को प्राथमिक आकलन रिपोर्ट देछि विभाग बृहत जल प्रकल्प और लुणा बंध रे क्षति होईछि 69.18 कोटी ड्रेनेज रे 7.66 कोटी उठा जलसेचन प्रकल्प प्राय 2.63 कोटी मध्यम प्रकल्प में 7.08 कोटी क्षयक्षति होती बालेश्वर एवं किसी अंचल जलमग्न थी संपूर्ण आकलन कर आसंता का सुधा स्थित स्वाभाविक होगापर आकलन वर्तमान सुधा छोट और बड़ घाई को मिसाई 35 घाई मरामती मोट 77 घाई होती बालेश्वर लुणाबंध बहु मात्रा प्रभावित मौसुमी वर्षा पूर्व युद्धकालीन भित्ति में सब मरामती बन्या स्थित सुधार आसी जल संपद विभाग क्षयति आकलन चली आज संध्या सुधा पा प्रायत तो कमी आसीगला अल्प अच्छी तथापि आज संध्या सुधा आम जापर पूरा क्षयति केमर होथापि आमर प्राय बालेश्वर एरिया रे बहुत गुड़े बंध मैंने सीभीयरली आम डैमेज बहुत गुड़े डैमेज तार लिस्ट करूँ छाड़ा कि आप बना कथा कहे बर्तमान सुबर्णरेखार बना ना आमर तार विपद संकेत 10.36 थिला बेले तार 5.5 अच्छी लेवल बहुत कम तले अच्छी बहुत कम ये अच्छी आखुआपदार सेमती आमर आमर गेज लेवल आमर 1.2 मीटर तले अच्छी तार पतन आमर विपद संकेत ठारु आंध्रपुर थारे मध्य प्राय 4.6 मीटर तले अच्छी विपद संकेत ठारु तापर आमर जेते गुड़ाक सब रिजर्वेयर गुड़ाक अच्छी रिजर्वेयर गुड़ाक प्राय 50% पाखापाखी 50% किठू कम कि सुनहरे टी 63% अच्छी सबूगुड़ी आमर कंट्रोल अच्छी केवल आम जो कहे जो आम बात्या जनित क्षयति कथा कौन बालेश्वर जिले में आमर बहुत गुड़े एम्बेकमेंट सीभीयरली डैमेज हो तार आम संध्या सुधा आम आपको आकलन कर ब्रेक पर स्वागत राज्य में लॉकडाउन वृद्धि उपरे प्रतिक्रिया रखिछन्ते स्वास्थ्य विशेषज्ञ निरुच मिश्रा लॉकडाउन प्रभाव निश्चय भाव पड़ लॉकडाउन आरंभ पॉजिटिविटी रेट 26% भली थिला गतकाल 14% को खसी थिला एहा संक्रमण तलमुहा हेबार संकेत देउछि हठात कमिबनी एभली पॉजिटिविटी रेट बन्या अंचल फेरिले संख्या प्राय बढ़ तेणु वर्तमान पॉजिटिविटी रेट एपरि र किंतु दुई सप्ताह बेलू प्राय 5% खसी आसवा संभावना रही 5% तौक खसवा पर कटक कोहल करहब तीनोटी जिले में पॉजिटिविटी रेट 5% तौक खसी थवोटी जिले में कटक कोहल कर सरकार जहाँकि एक भल निष्पत्ति गाँव मानक बाहाघर में जोभली अधिक संख्यार लोक गहली न करती से दृष्टि देवार आवश्यकता रही किंतु दरकार पड़े कटकणा करने को सावधान अच्छा सरकार तेणु संपूर्ण टीकाकरण नहवा पर्यंत लोक सजग रहा पड़े गाँव मानक संक्रमण व्यापू राज्य पर हठात कमिबनी किंतु जुलाई आड़ तीन अंक को पॉजिटिव संख्या आसी जा मत रखिंट स्वास्थ्य विशेषज्ञ
ଆମେ ଡିକ୍ଲାଇନ୍ ଷ୍ଟେଟ୍ ଆସିଲାଣି, ମୋତେ ଲାଗୁଛି ଆଉ 2 weeks ବେଳେ ତ ଆମ ଟେଷ୍ଟ ପଜିଟିଭ ରେଟ୍ 5% ତଳକୁ ପଳାଇଯାଇଥିଲା। ଯେଉଁ 5% ତଳକୁ ଚାଲିଗଲା ପରେ ଆମେ ଟିକେ ରେଷ୍ଟ୍ରିକ୍ସନ୍ଟା କୋହଳ କରିହେବ, ଯେଉଁଟାକି ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ଖାଲି ବହୁତ ଭଲ ଡିସିସନ୍ ନେଇଛି। 3 ଡିଷ୍ଟ୍ରିକ୍ଟରେ ସେମାନେ ରେଷ୍ଟ୍ରିକ୍ସନ୍ କୋହଳ କରିଛନ୍ତି, କେବଳ ସେଠି ଟେଷ୍ଟ ପଜିଟିଭ ରେଟ୍ 5% ତଳକୁ ଅଛି। ତାହେଲେ ମୁଁ ସେଟା ଜାଣିନି ଡାଟା, କିନ୍ତୁ ସେମାନେ ଯାହା କହୁଥିଲେ 5 ଡିଷ୍ଟ୍ରିକ୍ଟରେ ଟେଷ୍ଟ ପଜିଟିଭ ରେଟ୍ 5% ତଳକୁ ଅଛି, ସେମାନେ କିଛି ଆକଳନ କରିଥିବେ କି ରାପିଡ୍ ଡିକ୍ଲାରିଂ ଟେଷ୍ଟ ପଜିଟିଭ ରେଟ୍ ଆସିଥିବ, ଟେଷ୍ଟ ପଜିଟିଭ ରେଟ୍ 5% ତଳକୁ ଥିବ, ସେ ଭାବିକି ଡିସିସନ୍ ନେଇଥିବେ। କିନ୍ତୁ ଯଦି 5% ତଳକୁ ଆମେ ରେଷ୍ଟ୍ରିକ୍ସନ୍ କୋହଳ କରିଥିବା ତାହେଲେ ରିସ୍କ ଅଫ୍ ଟ୍ରାନ୍ସମିସନ୍ଟା ବହୁତ କମ୍ ରହିବ। ଫାୟାର ଷ୍ଟେସନ ଛକରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ, ସ୍ପଷ୍ଟୀକରଣ ରଖିଲେ ମନ୍ତ୍ରୀ ପଦ୍ମନାଭ ବେହେରା। ମଦ୍ୟପ ଯୁବକଙ୍କ ସହ କୌଣସି ସମ୍ପର୍କ ନଥିବା ସେ କହିଛନ୍ତି। ସେ ମିଥ୍ୟା କଥା କହୁଛନ୍ତି, ମଦ୍ୟପ ଜଣକ ମୋ ସମ୍ପର୍କୀୟ ବି ନୁହନ୍ତି। ମୋ ନାଁରେ ଏଭଳି ମିଥ୍ୟା କଥା ଆସିବା ଶୁଣିବା ପରେ ମୁଁ ଦୁଃଖିତ ଓ ମର୍ମାହତ। ଏ ସମ୍ପର୍କରେ ମୁଁ ଡିସିପିଙ୍କ ସହ କଥା ହୋଇଛି। ମନ୍ତ୍ରୀଙ୍କ ନାଁ କହୁଥିବା ଯୁବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ଏ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି। ନାଇଁ ନାଇଁ, ଗତକାଲି ଆମେ ଖବୁଲୁ ମିଡ଼ିଆରେ ଏବଂ ଏ ଯେଉଁ ଫେସବୁକ୍ରେ ଯାହା ସବୁ ଗୋଟେ ନ୍ୟୁଜ୍ଟେ ଆସିଲା ଯେ କିଏ ଗୋଟେ ମଦ୍ୟପ ଯାଇକିରି କେଉଁଠେ କେଉଁ ଛକରେ କ'ଣ ଧରାପଡ଼ିଲା, ଧରାପଡ଼ିଲା ପରେ କିଏ ସିଏ ଆମ ନାଁ ନେଇଛି ଏବଂ ନାଁ ନେଇକିରି ସେ ବର୍ତ୍ତମାନ ତ ଅଛି, ସେ ଆରେଷ୍ଟ ହେଇକିରି ଅଛି ଯେ ଥାନାରେ, ଖଣ୍ଡଗିରି ଥାନାରେ ସେ ଜେଲ୍କୁ ଯିବ। ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅମୂଳକ କଥା, କୌଣସି ସେଥିରେ ଇଏ ନାହିଁ। ଆମେ ତ ଘରୁ କେ କରୋନା ଇଏ ଭୟାବହତା ଦେଖିକିରି ଆମେ ଆମ ମୋ ହେଲା କି ଆମ ପିଲାମାନେ ହେଲା, ଆମେ କେହି ମଧ୍ୟ ଆମେ ଆମେ ଆମ ବାରଣ୍ଡାରୁ ମାନେ ଘରୁ ଓହ୍ଲଉ ଏକା ନାହିଁ, ଗେଟ୍ ବାହାରକୁ ଯିବାର ପ୍ରଶ୍ନ ହିଁ ନାହିଁ। କିଏ ସମ୍ପର୍କ ମୁଁ ତ ତାକୁ ଜାଣେ ନାହିଁ କି ଚିହ୍ନେ ନାହିଁ, ତାର ସିଏ ଗୋଟେ ସେ ଯାହା ବି ହଉ ସେ ଏଭଳି ଭାବରେ ମାନେ ଅସତ୍ୟ କଥାକୁ ସେ ପରିବହନ ମନ୍ତ୍ରୀ ଯେତେବେଳେ ଅଛି ବୋଧେ ଗାଡ଼ି ଫାଡ଼ି ଚଲେଇକି ଯାଉଥିଲା, ଗୋଟେ ମିଥ୍ୟା କଥାରେ ନେଇକିରି ଯେଉଁଭଳିଆ ବେଳେ ସେ କହିଛି, ଆଉ ତାକୁ ଯେଉଁମାନେ ଆମର ଯେଉଁ ଟ୍ରାଫିକ୍ କନେଷ୍ଟେବଲ୍ ଯେଉଁମାନେ ସବୁ ଥିଲେ ସେ ତ ବୁଝିବା କଥା ଅନ୍ତତଃ ଭାବ କରେ ଟିକେ, ଏଇଟା କ'ଣ ଏଥିରେ କେତେ ମାନେ ସତ୍ୟତା ଅଛି ନ ଅଛି। ହଠାତ୍ କିନା ବାଇକ୍ ଫାଇକ୍ ଦେଇକିରି ଇଏ ଯେଉଁ ଗୋଟେ ଭିତ୍ତିହୀନ କଥା, ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଥ୍ୟା କଥାଟାକୁ ଏତେ ଇଏ କରିକିରି ଆଜି ଘନ ଘନ ଫୋନ୍ ମୋ ପାଖକୁ ଯେ କ'ଣ ହେଇଛି କ'ଣ ହେଇଛି, ଆପଣଙ୍କ ଇଏ ପୁଅ ବୋଲିକିରି ବାହାରୁଛନ୍ତି ମିଛ, ଏତେ ସମ୍ପୂର୍ଣ୍ଣ ମାନେ ଡହ ମିଛ କଥାକୁ। ପୁଣି ବିଜେଡି କର୍ମୀଙ୍କ ଗୁଣ୍ଡାରାଜ, ବିଜେପି କର୍ମୀଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଛନ୍ତି ବିଜେଡି କର୍ମୀ। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ ଚାନ୍ଦପାଲି ବିଧାୟକ ବ୍ୟାମକେଶ ରାୟଙ୍କ ନିଜ ଗାଁରେ। ବିଜେଡି କର୍ମୀଙ୍କ ସଂଘବଦ୍ଧ ଆକ୍ରମଣରେ ବିଜେପି କର୍ମୀ ଓ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ଚାନ୍ଦପାଲି ବ୍ଲକ କାଣ୍ଟ ଗରଡ଼ି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଚାନ୍ଦପାଲି ବଜାର ଶାସ୍ତ୍ରୀ ନଗରରେ ଅଲେଖ କୁମାର ନାୟକ ଏବଂ ତାଙ୍କ ସ୍ତ୍ରୀ ନିଜ ଅଟୋରେ ଯାଉଥିବା ବେଳେ ବିଜେଡି କର୍ମୀ ଧନୀ ସ୍ୱାଇଁ, ସୁବାସ ସ୍ୱାଇଁ, ଧନ ବେହେରା ଏକ କୁଦାଳ ବେଞ୍ଚ ସାହାଯ୍ୟରେ ସେମାନଙ୍କୁ ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ୱାମୀ ଓ ସ୍ତ୍ରୀ ପ୍ରଥମେ ଥାନାରେ ଅଭିଯୋଗ କରିବା ପରେ ଡାକ୍ତରଖାନାକୁ ଯାଇଥିଲେ। ଚାନ୍ଦପାଲି ଥାନାରେ ଦମ୍ପତି ଅଭିଯୋଗ କରିଛନ୍ତି ସତ, କିନ୍ତୁ ପୋଲିସ ଏଯାଏଁ କୌଣସି ପଦକ୍ଷେପ ନେଇ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦିନ ଆସିଥିଲୁ ସାବିତ୍ରୀ ମତ ଶାଢ଼ୀ କିଣିବାକୁ। ଶାଢ଼ୀ କିଣିକି ଏଠୁ ଗଲାବେଳେ ଆମର ଗ୍ରାମର 3 ଜଣ ଧନ ଆଉ ସୁବାସ ଆହୁରି ଜଣେ 3 ଜଣ ମୋତେ ଧନୀ ମୋତେ ବାଡ଼େଇକି ଆମ ମାନେ ବାହାର ଆଗର ଜଗା ବାହାର ଆଗର ମୋତେ ପାଇପ୍ରେ ବାଡ଼େଇଛନ୍ତି। ମୋ ସ୍ତ୍ରୀକି ବାଡ଼େଇକି ତାର ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଫସାରିକି ମୋତେ ମୋ ଘର ପାଖକୁ ଯାଇ ପହଞ୍ଚିକି ସେଠି କହୁଛନ୍ତି ଯେ ହଉଛି ନା ତୋ ବାପା ମାଆଙ୍କୁ ବାଡ଼େଇ ସେଠି ପକେଇ ଦେଇକି ଆସିଛୁ, ତୋତେ ବାଡ଼େଇକି ତ ଏଇ ପୋଖରୀକି ପକେଇଦେବୁ, ତାପରେ ତୋ କେବିନ୍ଟାକୁ ନିଆଁ ଲଗେଇଦେବୁ। ନେଇକି ଆସିଲା ପରେ ତାପରେ ମୁଁ ଆସିକି କହିଲି, ଥାନାରେ ଜଣେଇଲି, ଥାନା ସାର୍ କହିଲେ କହିଲେ ନାଇଁ ନାଇଁ ସେ ସେ ବେଲ୍ ହେଇସାରିଲେଣି। ମୋତେ ଖୁଣ୍ଟିଆ ସାର୍ଙ୍କୁ ଫୋନ୍ କଲି, ଖୁଣ୍ଟିଆ ସାର୍ କହିଲେ ସେ କ୍ୟାସ୍ କିଛି ନାହିଁ, ଦଫା କିଛି ନାହିଁ, ଉକେଲ କ'ଣ ଲେଖିଛି। ଏପର୍ଯ୍ୟନ୍ତ ମୋ ଭାଇ ଆଉ ମୋ ଭାଇ ବୋଉ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି। ଏଟା କେଉଁ ଆଇନଗତରେ ଅଛି ଯେ ମେଡ଼ିକାଲର ପୋଷ୍ଟ ମାନେ କିଛି ହେଇ ମାନେ ମେଡ଼ିକାଲର ଅଛି ଡେଡ୍ ମାନେ ଲୋକଟା ଅଛି, କିନ୍ତୁ ସେ ବର୍ତ୍ତମାନ ବେଲ୍ରେ ବୁଲୁଛନ୍ତି। ବେଲ୍ରେ ଯାଇସାରିବା ସତ୍ତ୍ୱେ ବି ମୁଁ ଆଜି ଯେହେତୁ ଆସିକି ପହଞ୍ଚିଲି ସକାଳେ, ମୋ ଭାଇକି ମୋ ମାଆକୁ କହିଯାଇଛନ୍ତି ବାଟରେ ଆଉ ତୁମ ଦୋକାନ ଫୋକାନ ଜାଳିଦେମୁ, ଆଉ ତାଙ୍କ 2 ଜଣ ମାରିଦେମୁ, ତୁମ ପିଲାପିଲିଙ୍କୁ ସବୁ ମାରିଦେମୁ, ମାନେ ସବୁ ଦଳଗତି। ବିଜେଡ଼ି ଦଳର ଆଜ୍ଞା କ'ଣ ଆମ ଚାନ୍ଦପାଲି ବିଜେଡ଼ି ଦଳ ଆଜ୍ଞା କ'ଣ କେତେ ଦିନ ହେବ ଏଇଭଳିଆ ରାଜନୀତି ଚାଲିବ? ଆମ ଛୁଆପିଲା ନେଇକି ଚଳିବୁ ନା ଆଜ୍ଞା କୁଆଡ଼େ ଛାଡ଼ିକି ପଳେଇବୁ? ଆସିବ ପରବର୍ତ୍ତୀ ଖବରକୁ।
କୋରାପୁଟ ଜୟପୁରରେ କୋଭିଡ୍ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ପ୍ରଥମେ ଉଭୟ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଥିଲେ, ପରେ ଜୟପୁର ଯାଇଥିଲେ। ଜୟପୁରରେ ଥିବା ଘରୋଇ ହସ୍ପିଟାଲ ଗୋକଲକୁ କୋଭିଡ୍ କେୟାରରେ ପରିଣତ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏଥିରେ 24 ଆଇସିୟୁ, 3 ଭେଣ୍ଟିଲେଟର ଓ 94 ବେଡ୍ର ବ୍ୟବସ୍ଥା କରାଯାଇଛି। ଏଥିସହିତ କୋରାପୁଟ ମେଡିକାଲ କଲେଜରେ 2 ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ମଞ୍ଜୁରୀ ହୋଇଛି। ଖୁବ୍ ଶୀଘ୍ର ଏହାର କାମ ମଧ୍ୟ ଆରମ୍ଭ କରାଯିବ। ଜିଲ୍ଲାରେ ଏବେ କରୋନା ସଂକ୍ରମଣ ହ୍ରାସ ପାଇଛି। ପୂର୍ବରୁ ଜିଲ୍ଲାରେ ପଜିଟିଭିଟି ରେଟ୍ 20% ରହୁଥିଲା, ଏବେ ତାହା 13% ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର କୋଭିଡ୍ ପରିସ୍ଥିତି ବିଷୟରେ ରିଭ୍ୟୁ କରିବା ପାଇଁ ଆସିଥିଲୁ। ମୁଁ ଏବଂ SCS ହେଲ୍ଥ ଆସିକି ଡିଟେଲ ରିଭ୍ୟୁ କଲୁ। କୋରାପୁଟ ଜିଲ୍ଲାରେ ଆଉ ଗୋଟେ ନୂଆ କୋଭିଡ୍ ହସ୍ପିଟାଲ ଆଜିକାଲି ଭିତରେ ଆରମ୍ଭ ହେବ। ଗୋଟେ ପ୍ରାଇଭେଟ ହସ୍ପିଟାଲ ଯେଉଁଟା ଥିଲା ଗ୍ଲୋକାଲ, ସେଠି 24 ଆଇସିୟୁ ଏବଂ 3 ଭେଣ୍ଟିଲେଟର ଫ୍ୟାସିଲିଟି ସହିତ 94 ବେଡ୍ସ ଅଛି। ଖୁବ୍ ଶୀଘ୍ର ସେଠି ପେସେଣ୍ଟ ଆଡମିସନ ମଧ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଜିଲ୍ଲାର କୋଭିଡ୍ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପାଖାପାଖି ପଜିଟିଭ ରେଟ୍ ଅଛି। ଆମେ ଆଶା କରୁଛୁ ଆହୁରି କିଛି ଦିନ ଭିତରେ ଆହୁରି ଫାଷ୍ଟ କମିବ। ଆନାଉନ୍ସମେଣ୍ଟ ହେଇଛି କି SLN ମେଡିକାଲ କଲେଜ ଆଉ ଜୟପୁରର DHH ସେଥିରେ ଅକ୍ସିଜେନ୍ ପ୍ଲାଣ୍ଟ ବି ଲଗାଯିବ। ଆଉ ଆମର ଯେଉଁ ମେଡିକାଲ ଫାସିଲିଟି ସବୁ ଅଛି ତାହାର ଜେନେରାଲି ଷ୍ଟେଟସକୁ ଦେଖିବାକୁ ସାରା ଦିନ ଆସିଥିଲେ। କରୋନା ପରେ ଏବେ ପଶ୍ଚିମ ଓଡ଼ିଶାକୁ ବ୍ଲାକ୍ ଫଙ୍ଗସ ଚିନ୍ତା। ବୁର୍ଲା ମେଡିକାଲରେ ଭର୍ତ୍ତି ହେଲେ ଆଉ 3 ବ୍ଲାକ୍ ଫଙ୍ଗସ ରୋଗୀ। ପ୍ରଥମରୁ ବରପାଲିର ଜଣେ ରୋଗୀ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଏବେ ପୁଣି 3 ରୋଗୀଙ୍କୁ ENT ବିଭାଗରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ମେଡିକାଲ ସୂତ୍ରରୁ ସୂଚନା ମିଳିଛି। ସେପଟେ ବ୍ଲାକ୍ ଫଙ୍ଗସ ପାଇଁ ଜରୁରୀ ଇଞ୍ଜେକ୍ସନ ଅମ୍ପୋଟେରିସିନ୍ ବି ବଜାରରେ ମିଳୁନଥିବା ଜଣାପଡ଼ିଛି। ଏହାକୁ ନେଇ କିପରି ରୋଗୀଙ୍କ ଚିକିତ୍ସା ହେବ ତାକୁ ନେଇ ଚିନ୍ତା ବଢ଼ିଛି। ଅନ୍ୟପଟେ ଏବେ 3 ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଉ 3 ସନ୍ଦେହରେ ରଖାଯାଇଥିବା କହିଛନ୍ତି ଭୀମସାର ଅଧ୍ୟକ୍ଷକ ପ୍ରଫେସର ଲାଲ ମୋହନ। ଶାଶୁମା ତାହାକୁ ଟିକେ ଟିକେ ଜ୍ୱର ହେଲା ଆଉ ସ୍ଲେଗ୍ ଟିକେ ଫୁଲିଥିଲା ରାଇଟ୍ ସାଇଡ୍ ଆଡ଼େ, ବୋଲେ ଆମେ ଝାରସୁଗୁଡ଼ା ସମଲେଶ୍ୱରୀ ନର୍ସିଂ ହୋମ୍କେ ଆଡ଼ମିଟ୍ କରବାର୍କେ ଆଣିଲୁ। ସେନେ ପହିଲେ କୋଭିଡ୍ ଟେଷ୍ଟ କଲେ, କୋଭିଡ୍ ଟେଷ୍ଟରେ ନେଗେଟିଭ ବାହାରିଲା। ନେଗେଟିଭ ବାହାରିଲା ବେଲେ ସେନେ 3 ଖଣ୍ଡେ ରହିଲୁ ଆଇସିୟୁ। 3 ରଖିଲେ କଣ୍ଡିସନ ଟିକେ ଭଲ ହେଲା ଆଉ 2 ପରେ ସେ ଡକ୍ଟରର ଦେହ ବୋଧେ ଖରାପ ଥିଲା କି କେନ୍ତା, ଆଜ୍ଞା ଆମ୍କେ ବୁର୍ଲା ରେଫର କରୁ। ବୁର୍ଲାରେ ଆସିଲୁ ଆଉ ଏଇଟା କହିଲେ ଯେ ଇ ନେଲେ RT-PCR ଚେକ୍ କଲେ ଆଉ ବ୍ଲାକ୍ ଫଙ୍ଗସ୍ ହେଇଛେ କହିଲେ। ମାଆଙ୍କୁ ମେ 2 ରହିଥିଲା କରୋନା ପଜିଟିଭ, ତାପରେ ପୋଷ୍ଟ କୋଭିଡ଼ ପରେ ତାଙ୍କୁ ମାନେ ଆଙ୍କୁ କାଟିକି ଫୁଲିଲା, ତାପରେ MRI କଲା ପରେ ଡାଉଟ ମାନେ ଡକ୍ଟର ଡାଉଟ କରିଥିଲେ ବ୍ଲାକ୍ ଫଙ୍ଗସ୍ ହେଇଛି। ଆସିକରି 2 ନ ମାନେ ଏଇଟା ଏଣ୍ଡୋସ୍କୋପି କରାଲା ପରେ ତଥାପି କ୍ଲିଅର ନାହିଁ ପଡ଼ିଲେ 3 ଥର ଯେତେବେଳେ କଲଚର ଲାଗି ପଠାଲେ ଏଣ୍ଡୋସ୍କୋପି ପରେ ଯେନ୍ ଅପରେସନ୍ ପରେ କଲଚର ରିପୋର୍ଟ କିନ୍ତୁ ପଜିଟିଭ ଆସିଛି ବ୍ଲାକ୍ ଫଙ୍ଗସ୍। ଖବର ଅଭିଯାନ ଆଗକୁ ମଧ୍ୟ ଜାରି ରହିବ, ସମୟ ହେଉଛି ଆଉ ଏକ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସ୍କୁଲ ଜମିକୁ IAS ଅଫିସରଙ୍କ ପାଇଁ ଟ୍ରାନ୍ଜିଟ୍ ହାଉସ୍ ନିର୍ମାଣ ପାଇଁ ଦେବା ଘଟଣାକୁ ବିରୋଧ କରିଛି ୟୁନିଟ୍ 6 ପୁରାତନ ଛାତ୍ର ସଂଘ ଏବଂ ଅଭିଭାବକ ମହାସଂଘ। ରାଜ୍ୟ ସରକାରଙ୍କ ମୋ ସ୍କୁଲ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ଏବଂ ଅଭିଭାବକମାନେ ସକ୍ରିୟ ଭାବେ କାମ କରୁଥିବା ବେଳେ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ସଂଘ ପକ୍ଷରୁ କୁହାଯାଇଛି। ଏପରି ଆବଣ୍ଟନକୁ ତୁରନ୍ତ ରଦ୍ଦ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଅପିଲ କରିଛି ପୁରାତନ ଛାତ୍ର ସଂଘ ଏବଂ ଅଭିଭାବକ ମହାସଂଘ। ସରକାର ଏହି ଦିଗରେ ପଦକ୍ଷେପ ଗ୍ରହଣ ନକଲେ ଜନ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ। ସୂଚନା ଅନୁସାରେ ୟୁନିଟ୍ 6 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆର ଜମିରେ IAS ଅଫିସରଙ୍କ ପାଇଁ ଟ୍ରାନ୍ଜିଟ୍ ହାଉସ୍ ନିର୍ମାଣ ହେବା ନେଇ ଅଭିଯୋଗ ହୋଇଥିଲା। ପୂର୍ବ ଶତ୍ରୁତାକୁ ନେଇ ବାଲେଶ୍ୱର ଖନ୍ତାପଡ଼ା କଲ୍ୟାଣୀ ଗାଁରେ ଗୋଟିଏ ପରିବାରର 8 ଆକ୍ରମଣ। ଆକ୍ରମଣରେ ଆହତ ବ୍ୟକ୍ତିମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି ପୀଡ଼ିତଙ୍କ ପରିବାର। ତେବେ ଅଭିଯୋଗ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା
ଅଭିଯୋଗ ହୋଇଛି। ଆକ୍ରମଣକାରୀଙ୍କୁ ସୋର ବିଧାୟକ ପରଶୁରାମ ଧଡ଼ା ଘଟ ଘଡ଼ାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୂର୍ବ ଶତ୍ରୁତା ତାଙ୍କର ଥିବ ହେଇଥିବ ଆମେ ଜାଣିନୁ, କିନ୍ତୁ ସେ ଶତ୍ରୁତା ତୁ ନେଇ ତ ହେଇପାରିଥାଏ ଆମେ ଜାଣିନୁ, କିନ୍ତୁ ଭାଇ ବି ସେତେବେଳେ ଆମର କିଛି ବି ସେ ଜାଣିନାହାନ୍ତି ଘଟଣା ବିଷୟରେ, କିନ୍ତୁ ତାଙ୍କୁ ଏମିତିକି ଆଟାକ୍ କରୁଛନ୍ତି ଯେ ଟୋଟାଲ୍ ହାଣି ଦେଇଛନ୍ତି। ତାଙ୍କୁ ନିଏ ମୋ କକା ମୋ ଭାଇ ତିନି ଭାଇ ମାଇଁ ସମସ୍ତଙ୍କୁ ମାନେ ନଅ ଜଣଙ୍କୁ ଆଘାତ କରୁଛନ୍ତି। ଆଘାତ କଲା ପରେ ବି 108 ଗାଡ଼ି ଯେତେବେଳେ ମୁଁ ଏରିଆକୁ ଆମେ ଡାକିଥିଲୁ 108 ଗାଡ଼ିକୁ ବି ସେମାନେ ଫେରାଇ ଦେଇଛନ୍ତି। କହିଛନ୍ତି ତୁମେ ଯଦି ତୁ ଏଠୁ ନ ଯିବୁ ତ ତୁମେ ରେପ୍ କେସ୍ ଦେଇକି ତୋ ଗାଡ଼ି ବି ଭାଙ୍ଗିବୁ। ସେମାନେ ବି ଛାନିଆରେ ପଳେଇ ଆସୁଛନ୍ତି, ତଥାପି ଆମେ ପେସେଣ୍ଟମାନଙ୍କୁ କ'ଣ କରୁଛୁ, ସେମାନଙ୍କୁ ରିକ୍ସା ଆଉ ଗାଡ଼ି ଅଟୋରେ ବି ପକେଇକି ଆମେ ସେଠି ଆମର ଏଡିପିଓ ସଦର ସବୁ ବୁଝୁଛନ୍ତି, ସବୁ ଯେ ଏଡିପିଓ ସଦର ସେଠି ଅଛନ୍ତି ନା, ଆମେ ସେଠି ଯାଇନୁ କି ଆମକୁ ଇନକ୍ୱାରି କରିଥିଲୁ, ଆମକୁ କିଛି ଯାଇନାହିଁ, ମୁଁ ଜାଣିନାହିଁ କିଛି। ଆମକୁ ଯାହା ଅର୍ଡ଼ର ହେଇଛି ଆମେ ଆସିଛୁ ଏଠି, ଆମେ ଏଠି ଆମକୁ ଦେଖୁଛୁ, ଆମେ ପୂର୍ବ ଶତ୍ରୁତା ତାଙ୍କର ଥିବ ହେଇଥିବ ଆମେ ଜାଣିନୁ, କିନ୍ତୁ ସେ ଶତ୍ରୁପରିରେ ସମ୍ବଲପୁରୀ ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ମିଷ୍ଟର ଟଲୁ ସାରା ଓଡ଼ିଶାକୁ ପ୍ରତ୍ୟେକ ଦିନ ଯିଏ ହସାଉଥିଲେ ଆଜି ଆଉ ସେ ନାହାନ୍ତି। ଆଲବମ୍ ଜଗତର ଆଉ ଜଣେ ଜଣାଶୁଣା ହାସ୍ୟ ଅଭିନେତା ଡୋଲାମଣି ଦାସଙ୍କ ଦେହାନ୍ତ ହୋଇଛି। ରବିବାର ସନ୍ଧ୍ୟାରେ ତାଙ୍କର କୋଲାବିରା ବ୍ଲକ ଅନ୍ତର୍ଗତ ବେଲମୁଣ୍ଡା ଗାଁ ସ୍ଥିତ ବାସଭବନରେ ବିଦ୍ୟୁତ ଆଘାତ ଲାଗି ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 38 ବର୍ଷ ହୋଇଥିଲା। ତାଙ୍କ ସମ୍ବଲପୁରୀ କମେଡ଼ି ଯୋଗୁଁ ସେ ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ଆମର ଗହଣରେ ପଶ୍ଚିମ ଓଡ଼ିଶାର ଗୋଟେ ବ୍ରିଲିଆଣ୍ଟ କମେଡ଼ିଆନ୍, ଏକ ନମ୍ବର କହିଲେ କିଛି ଅତ୍ୟୁକ୍ତି ନୁହେ, ମିଷ୍ଟର ଡୋଲୁ, ସେ ଆଜି ଆମର ଗହଣ ଥିନିନ। କାଲି ସନ୍ଡେ ଥିଲା, 30 May 2020, ରାତି 10:35 ତାଙ୍କର ନିଧନ ହୋଇଯାଇଥିଲା। ସେ ଦୁର୍ଭାଗ୍ୟବଶତଃ ଇଲେକ୍ଟ୍ରିକାଲ ଇକ୍ୟୁପମେଣ୍ଟରେ କାମ କରୁଥିଲେ ଆଉ ସକ୍ ଲାଗିଲା ତାଙ୍କେ, ତ ଏଇଟା ଗୋଟେ ଅପୂରଣୀୟ କ୍ଷତି। ମୋତେ 8:30 ବେଲେ ଫୋନ୍ କଲେ କି ମୋର ମିତ ଲାଗୁଥିଲେ, ସେ ମୋର ମିତା ଆମର, ତ ସେ ଇଲେକ୍ଟ୍ରି ସର୍ଟ ହେଇଯାଇଛନ୍ତି ଆଉ ହସ୍ପିଟାଲକେ ଜଲ୍ଦି ଆଗ ହେଲା ମୋର ଭାଇ, ତ ମୁଇଁ ଆଉ ବଞ୍ଚି କରି ଆସିଲୁ ଆଉ ଏମାନେ ପହଞ୍ଚିଥିଲେ ଆଗେନୁ ହସ୍ପିଟାଲକେ, ଆଉ ଆମର ଆବାରକେ ଡାକ୍ତର ଖରାପ ହେଇଗଲେ ନ କହିକିରି କହିଲେ। ସମୟ ସରିଛି, ବୁଲେଟିନ୍ କୋଇଠି ରଖୁଛୁ, ନମସ୍କାର।